ପିଲାମାନେ ଆସି ମୋତେ ଡାକିକି ଆଣନ୍ତି। ତ ଆଜି ଟାଇମ୍ ଆସିକି ହେଲାଣି କେତେଟା ପାଖାପାଖି 3:30 4ଟା ବାଜିଗଲାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ତ ଆସିଲେ ତାଙ୍କ ସାଙ୍ଗରେ ଗୋଟେ ଇଏ କରିବା କି କହିବା ଏତେ ଲେଟ୍ ହେଲାଣି, ଆଜି ଆଉ ଭିଡ଼ିଓ କରିବାନି, ଆଉ ତୁମେ କୁଆଡ଼େ ଯାଇଥିଲ, ମୁଁ ଆସିକି ଏଠି ବସିଲିଣି ଏତେ ଟାଇମ୍ ହେଲାଣି, ଆଉ ଆଜି ଭିଡ଼ିଓ କରିବାନି। ଖାଲି ତାଙ୍କ ରିଆକ୍ସନ୍ଟା ଦେଖିବ, ସେ ଆସନ୍ତୁ। ତ ସାଙ୍ଗମାନେ ବହୁତ ସମୟ ବସିଲା ପରେ ଦେଖିବ ତ ସବୁ ଆସୁଛନ୍ତି, ବସିକି ଆସନ୍ତୁ, ତାଙ୍କ କଥାଟା ବୁଝିବା। ମୁଁ ତାଙ୍କୁ କହିବି କି ଆଉ ଭିଡ଼ିଓ ଆଜି କରିବାନି, ସେ ଖାଲି ଏଠି ଆସି ପହଞ୍ଚନ୍ତୁ। ତ ଆସି ସବୁ ମୋ ପାଖରେ ବସୁଛନ୍ତି, ମୋତେ ସୁତୁରଉଛନ୍ତି। କ'ଣ ହେଲା? ଚାଲ ନା ଭିଡ଼ିଓ କରିବା। ନା ଭିଡ଼ିଓ କରିବାନି, ଚାଲ ପଳେଇବା। ଭିଡ଼ିଓ କରିବାନି, ପଳେଇବା ଚାଲ। ତମେ ତ ଲେଟ୍ରେ ଆଉଛ। ହଉ ଚାଲ ନହେଲେ ଭିଡ଼ିଓ କରିବା। ତାହେଲେ ଆମର ତାହେଲେ ଆଜି ଫାଇନାଲ ଭିଡ଼ିଓ ହବ। ଆଉ ଲେଟ୍ ହବନି। ଆଉ ତାହେଲେ ଚାଲ।